ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରି ମହିଳାମାନେ ପୂଜା କରିବେ ମା ସାବିତ୍ରୀଙ୍କୁ ଏବଂ ପାଳିବେ ସାବିତ୍ରୀ। ଏବଂ ସେଥିପାଇଁ ହାଟ ବଜାରରେ ସବୁଠି ଭିଡ଼ ପରିଲକ୍ଷିତ ହୋଇଛି। ସେ ଫଳ ବଜାର କଥା କୁହନ୍ତୁ ବା ଶାଢ଼ୀ ଦୋକାନ, ସବୁଠି ଭିଡ଼ କହିଲେ ନ ସରେ। ଏବଂ ବର୍ତ୍ତମାନ ଆମେ ଅଛୁ କଳ୍ପନାସ୍ଥିତ ଫଳ ମାର୍କେଟରେ। ଆପଣ ସେଠିକାର ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଭିଡ଼ ରହିଛି। ଏବଂ ଏଇଠି ସବୁ ଭେରାଇଟିର ଫଳ ମିଳେ, ପୂଜା ପାଇଁ ଯାହା ବି ସାମଗ୍ରୀ ସବୁ ଆବଶ୍ୟକ, ଫଳ ସାମଗ୍ରୀ ଆବଶ୍ୟକ ସବୁ ଏଇଠି ରହିଥାଏ। ଆଉ ଯଦି କହିବା ଦୀର୍ଘ 2 ବର୍ଷ ଧରି ଯେହେତୁ କୋଭିଡ଼ ଭିତରେ ସମସ୍ତେ ରହିଥିଲେ, କୋଭିଡ଼ ପାଇଁ ହାଟରେ ଭିଡ଼ ଦେଖିବାକୁ ମିଳୁନଥିଲା କି ସାବିତ୍ରୀ ବ୍ରତ ବିଶେଷ ଭାବରେ ଯେଉଁ ଜାକଜମକରେ ପାଳନ କରୁନଥିଲେ, ଘରେ ରହି ସମସ୍ତେ ମାଙ୍କୁ ଡାକୁଥିଲେ ପୂଜା କରୁଥିଲେ, କିନ୍ତୁ ଚଳିତ ବର୍ଷ ଯେହେତୁ ସବୁକିଛି ଠିକ୍ଠାକ୍ ହୋଇଛି ସେଥିପାଇଁ ଭିଡ଼ ଦେଖିବାକୁ ମିଳିଛି ହାଟ ବଜାରରେ। ବହୁତ ଲୋକ ମଧ୍ୟ ଅଛନ୍ତି, ସବୁ ପ୍ରକାରର ଭେରାଇଟି ଜିନିଷ ମଧ୍ୟ କିଣୁଛନ୍ତି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଆଉ ରେଟ୍ ମଧ୍ୟ ବଢ଼ିଛି ବୋଲି କିଛି ଜଣ କହୁଛନ୍ତି, ରେଟ୍ ମଧ୍ୟ ବଢ଼ିଛି ଆଉ କିଛି ଜଣ କହୁଛନ୍ତି ନାଇଁ ଠିକ୍ଠାକ୍ ରହିଛି। କିଛି ଲୋକଙ୍କର ପ୍ରତିକ୍ରିୟା ନେବା, କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କ ଠାରୁ ଜାଣିବା କି କ'ଣ ରହିଛି, ରେଟ୍ କେମିତି ରହିଛି। ଏ ବର୍ଷ କୋଭିଡ଼ ତ ନାହିଁ, କେମିତି ସେମାନେ ଘରେ ରହି ପାଳିବେ ସାବିତ୍ରୀ, ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ବ୍ରତ ପାଇଁ ଜିନିଷପତ୍ର କିଣି ଆସିଛନ୍ତି ସାମଗ୍ରୀ, ମାନେ ଫଳ ସାମଗ୍ରୀ ସବୁ କେମିତି କ'ଣ ରେଟ୍ ରହିଛି? ରେଟ୍ ଠିକ୍ ଅଛି, ଟିକେ ଅଧିକା ଅଛି ଆଉ ରେଟ୍ ଠିକ୍ ଅଛି। ବାହାରକୁ ଆସିପାରୁନଥିଲେ, ଏତେ ଜାକଜମକରେ ହେଉନଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ନାହିଁ, ଭଲ ସମସ୍ତେ ଭିଡ଼ ହେଉଛି ଏଇକିନା ସମସ୍ତେ ନେଉଛନ୍ତି। ହଁ ସବୁ ପ୍ରକାର ଟିକେ ଟିକେ କରି ନେଇକି ଯାଉଛି ଆଉ ଏବେ ନିଅନ୍ତୁ। ସାର୍ କ'ଣ କହିବାକୁ ଚାହିଁବେ, ଯେଉଁ ରେଟ୍ କ'ଣ ରହିଛି ସବୁ ପ୍ରକାର? ବର୍ତ୍ତମାନ ଇଏ ଅନୁସାରେ ସାବିତ୍ରୀ ପାଇଁ ଯେମିତି ରହିବା କଥା ଠିକ୍ ଅଛି, କିଛି ଏମିତି ଏତେ କିଛି ଅଧିକା ନାହିଁ, କିନ୍ତୁ ଲୋକଙ୍କ ଏଇ ସମୟରେ ତ ଖର୍ଚ୍ଚ ଟିକେ ନା ଦାମ ଅଧିକା ରହେ, ଯେହେତୁ କୋଭିଡ଼ ସମୟରୁ 2 ବର୍ଷ ହେଲାଣି ଟିକେ ଇଏ ଥିଲା, ତ ଲୋକମାନେ ଏଇ ବର୍ଷ ଟିକେ ଭଲ ଭାବରେ କୋଭିଡ଼ଟା ଇଏରେ ସାବିତ୍ରୀଟାକୁ ଭଲ ଭାବରେ ପାଳନ କରୁଛନ୍ତି। କହିବା କି ଆମ୍ବ ରେଟ୍ ଅଧିକ ଅଛି ବୋଲି କହୁଥିଲେ, କେମିତି ଆପଣ କିଣିଲେ ଆମ୍ବ? ଆମ୍ବ ଆସିଛି, ବହୁତ ଆମ୍ବ ଆସିଛି, ଆମ୍ବର କ୍ୱାଲିଟି ଅନୁସାରେ ରେଟ୍ ଅଛି, ଭଲ ଆମ୍ବ ସେ 100 ଟଙ୍କା 120 ଟଙ୍କାରେ ଆମ୍ବ ମିଳୁଛି। ନିହାତି ଭାବରେ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା, ଇତ ଥିଲେ ସାଧାରଣ ଲୋକ ଯେଉଁମାନେ ଫଳ କିଣିବା ପାଇଁ ଆସିଛନ୍ତି, ଆଉ କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ରେଟ୍ ମଧ୍ୟ ଜାଣିବା କ'ଣ ରେଟ୍ ରହିଛି। ଆଜ୍ଞା ଆମ୍ବ ରେଟ୍ ଉଚ୍ଚା ରହିଛି ବୋଲି କିଛି ଦିନ ହେଲାଣି ଖବର ପ୍ରକାଶ ପାଉଥିଲା, ଆମ୍ବ ରେଟ୍ ବର୍ତ୍ତମାନ କ'ଣ ରହିଛି, କେତେ ଭେରାଇଟିର ଜିନିଷ ଆପଣଙ୍କ ପାଖରେ? ଭେରାଇଟି 5 ପ୍ରକାର ଭେରାଇଟି ଅଛି ଆମ୍ବ, ଆମ୍ବ ଟଙ୍କାଟି ରେଟ୍ ବଢ଼ିନି, ଯାହା 15 ଦିନ ତଳେ ଥିଲା ଏବେ ବି ସେଇଆ ଅଛି, କିଛି ବଢ଼ିନି, କିନ୍ତୁ ବିକ୍ରି ଅଧିକ ହେବ ଆଉ। ଲୋକ ଭାବନ୍ତି ଅଦିନିଆ ଯେଉଁମାନେ ଆମ୍ବ କିଣନ୍ତି କି ଫଳ କିଣନ୍ତି ସେମାନେ ଭାବନ୍ତି ରେଟ୍ ବଢ଼ିଯାଇଛି, ଯେଉଁମାନେ ରେଗୁଲାର କିଣିଛନ୍ତି ସେମାନେ ଜାଣିଛନ୍ତି ଆମ୍ବ ରେଟ୍ ଠିକ୍ ଅଛି। ଆଚ୍ଛା ଗତ ବର୍ଷ କେହି ଲୋକ ଆସନ୍ତି କୋଭିଡ଼ ଭୟରେ କି ଆସନ୍ତିନି, ଏ ବର୍ଷ କୋଭିଡ଼ କିଛି ନାହିଁ ଭାବିକି ସବୁ ଲୋକ ଆସୁଛନ୍ତି, ଆରାମସେ ମନ ଖୁସିରେ ସବୁ ଲୋକ ଫଳ କିଣୁଛନ୍ତି। ମୁଁ ଯେତିକି ଜିନିଷ ସେଠିକି ସରିନି, ଜିନିଷ ଆବଶ୍ୟକ ଅନୁସାରେ ଆସିଛି, ସବୁ ସରି ବୋଲି ଆମର ଆଶା, ବ୍ୟବସାୟ ଭଲ ବୋଲି ଲୋକମାନଙ୍କ ଆଶା, ଆମର ବି ଲୋକମାନଙ୍କ ପାଇଁ ଆଶା। ନିହାତି ଭାବରେ ବ୍ୟବସାୟ ଭଲ ହେବ, କାହିଁକିନା କୋଭିଡ଼ କଟକଣା ହଟିଯାଇଛି, ଏବଂ ତା ସହିତ ଯଦି କହିବା କି ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ ସମସ୍ତେ ଆସୁଛନ୍ତି ହାଟ ବଜାରରୁ ଜିନିଷପତ୍ର ମଧ୍ୟ କିଣୁଛନ୍ତି। ଏହା ସହିତ ଯଦି ଫଳ ମାର୍କେଟ, ଇଏ ତ ଫଳ ମାର୍କେଟ କଥା, ଫଳ ମାର୍କେଟରେ ଯଦି କହିବା ଆମ୍ବ, ପଣସ, ନଡ଼ିଆ, ତାଳ, ସପୁରୀ, ବିଭିନ୍ନ ଭେରାଇଟିର ଫଳ ରହିଛି, ଏବଂ ଯାହାକୁ ନେଇକି ଆସନ୍ତାକାଲି ପୂଜା କରିବେ ମହିଳାମାନେ, ମାଆଙ୍କ ପାଖରେ ପ୍ରସାଦ ଭୋଗ କରିବେ, ନୂଆ ଶାଢ଼ୀ ପିନ୍ଧିବେ, ଆଉ ଯାହା ଯେମିତି କୁହାଯାଏ ନଣନ୍ଦମାନଙ୍କ ଘରକୁ ମଧ୍ୟ ଏଇସବୁ ଭାର ପଠାଯାଏ, ଏବଂ ସମସ୍ତେ ମିଳିମିଶି ପୂଜା କରନ୍ତି ମା ସାବିତ୍ରୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।